କିଛିଦିନ ତଳେ ମୋର ଗୋଟେ କମେଣ୍ଟ ଆସିଥିଲା ନିକନ କ୍ଲିକ୍, ସେ ଲେଖିଥିଲେ ମୋନାର୍କ ସ୍ମାର୍ଟ କଟ୍ ପ୍ରୋ ଭିଡ଼ିଓ ମିକ୍ସିଂ ସଫ୍ଟୱେୟାର ପି ସି ବିଲ୍ଡ ପ୍ରାଇସ୍ କେତେ ହେବ ପ୍ଲିଜ୍ ଟିକେ କୁହନ୍ତୁ। ସେଇଟା ଆକ୍ଚୁଆଲି ଗୋଟେ ସଫ୍ଟୱେୟାର, ତ ତାରି ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି ଏବଂ ତା'ର ଉତ୍ତରରେ ଆଉ ଜଣେ ସବସ୍କ୍ରାଇବର ମୋର ଜଣେ ଅଛନ୍ତି, ତାଙ୍କ ନାଁ ହେଲା, ତାଙ୍କର ଯେଉଁ ଚ୍ୟାନେଲ୍ ରହୁଛି ଷ୍ଟାର୍ ଓଲିଉଡ୍, ସିଏ ଲେଖିଛନ୍ତି ତା'ର ଉତ୍ତରରେ, ସେ ଷ୍ଟାର୍ ଓଲିଉଡ୍ ଲେଖିଛନ୍ତି ଯେ ଏହା ଏକ ବିବାହ ଭିଡ଼ିଓ ଏଡ଼ିଟିଂ କରିବା ସଫ୍ଟୱେୟାର, ଏହାର ମୂଲ୍ୟ ପ୍ରାୟ ବର୍ଷକୁ 30,000 ଟଙ୍କା, ଗୋଟେ ବର୍ଷକୁ 30,000 ଟଙ୍କା ସେ ସଫ୍ଟୱେୟାର ଆପଣ ୟୁଜ୍ କରିବେ ଏବଂ ସେଇଟା ହେଉଛି ଗୋଟେ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେୟାର। ତ ଆକ୍ଚୁଆଲି ମୋନାର୍କ କମ୍ପ୍ୟୁଟର, ମାନେ ମୋନାର୍କ ସ୍ମାର୍ଟ କମ୍ପ୍ୟୁଟର କ'ଣ ସେଇଟା ମୁଁ ବି ଜାଣିନଥିଲି, ତାକୁ ମୁଁ ନେଟ୍ରେ ସର୍ଚ୍ଚ କରିବା ପରେ ଜାଣିଥିଲି ଯେ ସେଇଟା ଗୋଟେ ସଫ୍ଟୱେୟାର, କିନ୍ତୁ ସେଇଟା ବର୍ଷକୁ ଯେ 30,000 ଟଙ୍କା ପଡ଼ିବ ସେଇଟା ମୁଁ ଜାଣିନଥିଲି। ତ ଷ୍ଟାର୍ ବଲିଉଡ଼, ଆପଣଙ୍କୁ ବହୁତ ଧନ୍ୟବାଦ, ଏ ବିଷୟରେ ଆପଣ ଜାଣିଥିଲେ ଏବଂ କମେଣ୍ଟଟା ଦେଲେ। ମୁଁ ବି ସମସ୍ତଙ୍କୁ ଜଣାଇବା ଚାହୁଁଛି ଯେ ସବୁ ସଫ୍ଟୱେୟାର ଗୁଡ଼ାକ ଏମିତି ନର୍ମାଲି ଫ୍ରି ନୁହେଁ, ଆମେ ଯେଉଁଟା ଫ୍ରି ୟୁଜ୍ କରୁଛେ ସେଇଟା ପାଇରେଟ୍ ଭର୍ସନ, ଯେଉଁଟାକି ମାନେ ବର୍ଷକୁ ଯେ 30,000 ଟଙ୍କା ଦେଇକିରି ମାନେ ଭିଡ଼ିଓ ଏଡ଼ିଟିଂ କରିବ, ତାର ସେଇଭଳିଆ ଇନକମ୍ ବି ହେଉଥିବା, ଇନକମ୍ ବି ହେବା ଦରକାର। ଆମର ଯିଏ ସବସ୍କ୍ରାଇବର ଅନ୍ୟ ସବସ୍କ୍ରାଇବର ମାନେ ଅଛନ୍ତି ଯେ ଏ ଭିଡ଼ିଓ ଆଜି ଦେଖୁଛନ୍ତି, ସେମାନେ ଜାଣି ରଖନ୍ତୁ ଯେ ବହୁତ ଜିନିଷ ଆମକୁ କିଣିବାରେ ବି ଅଛି ଏବଂ ଫ୍ରିରେ ଆମେ ତାକୁ ୟୁଜ୍ କରିପାରିବା ନାହିଁ।